चाहिए भटरिका मंदिर दर्शन करने के लिए मंदिर के आसपास चिंतु बोरा कैमरे लगे बढ़िया अच्छी ये जी खाऊं क्या रेडी तो चेचा बोल रहे हो नहीं कि खाऊं चो पांच दिन ऐसा खाई नहीं बिल्डर देखिए अरे यार कोड़े गाड़ी रखी है भाई लोडी हाँ सर इमान को नहीं देखा इमान को तू जीवन ही तू था तो लग कैमरा फेला जाओ जूते ना कैमरा फेला जाओ हाँ जाओ जूते ना हम वो फोटो उठाएं ఎలని దసను ఎలని నా బ్యాగ్ ఉంది దొరు దగ్గర సి బ్యాగ్ కి చెప్పు చెప్పు క్యాప్ తో ఓకే బ్యాగ్ చెప్పు లింక్స్ ఓకే
ମା ଭଟାରିକା ଦେବ ନମ ଏଇଠି ନୁହଁ ଏଇ ମାନଙ୍କରେ ନୁହଁ ହେବି ହେବି ତଳେ ଯାଇଥାନ୍ତା ଗୋଟେ ପଥର ପଥର ଗୁଡ଼ା ଏ ପୁରା ପାହାଡ଼ ଆମେ ଭଟାରିକା ମନ୍ଦିରରେ ଆସିକି ପହଞ୍ଚିଛୁ ଟିକେ ବୁଲାବୁଲି କରୁଛୁ ସନ୍ଧ୍ୟା ଆସିଲାଣି ତ ଟିକେ ଟିକେ ପଳାଇବା ଆଉ ଦେଖନ୍ତୁ ମହାନଦୀ ଓ ସୂର୍ଯ୍ୟର କମ୍ବିନେସନଟା ଦେଖନ୍ତୁ କେତେ ସୁନ୍ଦର ଅଛି ବହୁତ ସୁନ୍ଦର ଅଛି ବହୁତ ବଢ଼ିଆ ପ୍ଲେସ୍ ହଉ ଏବେ ଯିବା ବାହାରି ଯିବା ହେଲା ସନ୍ଧ୍ୟା ହେଇଯିବ ବାହାରି ଯିବା ବାପି ଓକେ ମିସ୍ କରିଥାନ୍ତୁ ନା ଆଉ କିନ୍ତୁ କେମିତି ଲାଗିଲା ଆଜି ସବୁ ବୁଲାବୁଲି କରିକି ଖୁସି ତ ଗଣେଶ ପୂଜା ଆଜି କେମିତି କଟିଲା ଚିଣ୍ଟୁ ବହୁତ ଖୁସି ସେ ବହୁତ ଗୋଟେ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ବାପି ଠିକ୍ ଅଛି ତ ତୁ ତ ତୁ Let's go.